ପ୍ରଯୁକ୍ତିକୁ ବ୍ୟବହାର କରି ଆରମ୍ଭ ହୋଇଛି ଚାରା ଉତ୍ପାଦନ। ଖୋଲା ଆକାଶ ତଳେ ମାଟିର ଶଯ୍ୟା ଉପରେ ଚାରା ଉତ୍ପାଦନ ନକରି ପଲ୍ଲୀ ହାଉସ୍ ଭିତରେ କରାଯାଉଛି ବିକଶିତ। ଏଥିପାଇଁ ଆନ୍ଧ୍ରରୁ ଆସିଛି ରବର୍ଟ ଟ୍ରେସାଙ୍କକୁ କୋକୋପିଟ୍। କୋକୋପିଟ୍ ସହିତ ଜିଆ ଖତର ମିଶ୍ରଣକୁ ଟ୍ରେରେ ଭର୍ତ୍ତି କରି ପୋତା ଯାଉଛି ମଞ୍ଜି। ଏଭଳି କାମରେ ଲାଗିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସିଙ୍ଗାରି ଗାଁର ମା ଲକ୍ଷ୍ମୀ ଏସ୍ଏସ୍ଜି। ଏସ୍ଏସ୍ଜିର 10 ଜଣ ସଭ୍ୟ ସାମୂହିକ ଭାବେ ପନିପରିବା ଚାରା ଉତ୍ପାଦନ ଓ ବିକ୍ରିକୁ କରିଛନ୍ତି ଜୀବିକା। 40 ଫୁଟ ଓସାର ଓ 40 ଫୁଟ ଲମ୍ବା ଜାଗାରେ ତିଆରି ହୋଇଛି ପଲି ହାଉସ୍। ଅଧିକ ଖରା ଓ ବର୍ଷାରୁ ଏହା ଚାରାଗୁଡ଼ିକୁ ସୁରକ୍ଷା କରିପାରିବ। ଦଳର ଜଣେ ସଭ୍ୟା କହନ୍ତି, ସ୍ୱତନ୍ତ୍ର ଟ୍ରେ ଗୁଡ଼ିକରେ ମଞ୍ଜି ବୁଣିଲେ 7 ଦିନରେ ହେଉଛି ଗଜା, ମାସେ ଭିତରେ ଚାରା ଗୁଡ଼ିକ ବଡ଼ ହୋଇଯାଉଛି। ଆନ୍ଧ୍ରାରୁ କୋକୋପେଟି ଆସୁଛି, ଆଜ୍ଞା ଆଣି ଦେଉଛି, ଜିଆ ଖତ ଭିରା ହେଉଛି, ଜିଆ ଖତ ଭିରାରେ ଟ୍ରାଏ ଲାଗେରେ ପ୍ୟାକିଂ କରୁଛୁ, ପ୍ୟାକିଂ କରିବା ପରେ ଚାରା ପଡ଼ୁଛି, ଚାରା ପଡ଼ିଲା ପରେ ଗୋଟେ ସପ୍ତାହରେ କାଢ଼ୁଛୁ, ଗଜା ହେଉଛି, ଗଜା ହେଲା ପରେ ସଜାଉଛୁ, ସଜେଇଲା ପରେ ମାସେ ହେଲେ ଗଛ ବଡ଼ ହେଉଛି, ବଡ଼ ହେଲା ପରେ ଆମେ ବିକ୍ରି କରୁଛୁ। ଚନ୍ଦ୍ରପୁର ଏରା, ମନିଗୁଡ଼ା ଏରା, ବିଷମକୁଟ ଏରା, ଲାଞ୍ଜିଗଡ଼ ଏରା ଯାଉଛି, ସେଇଟା ଟଙ୍କା ଟିକେ 2 ଟଙ୍କା ଆମକୁ ଲାଭ ପାଉଛୁ। ଛଞ୍ଚନିଆ ହୋଇ ବଢ଼ିଛି ଚାରା। ପଲି ହାଉସ୍ ଭିତରେ ବଢ଼ିଛି ବାଇଗଣ, କୋବି, ଲଙ୍କା ଆଉ ଟମାଟୋ। ଓଡ଼ିଶା ଜୀବିକା ନିର୍ବାହ ପ୍ରକଳ୍ପ ଓ ହର୍ସ ଟ୍ରଷ୍ଟ ସହାୟତାରେ ସିଙ୍ଗାରି ଗାଁରେ ଦେଖିବାକୁ ମିଳିଛି ନୂଆ ପ୍ରଯୁକ୍ତିରେ ଚାରା ଉତ୍ପାଦନ। ଏଠାରେ ଏବେ 2.5 ଲକ୍ଷ ଚାରା ପ୍ରସ୍ତୁତ କରାଯାଇଛି। ପ୍ରତି ଚାରାର ଦାମ୍ ରହିଛି 1 ଟଙ୍କା। କମ୍ ଜାଗା ଭିତରେ ଅଧିକ ଚାରା ଉତ୍ପାଦନ ହେଉଥିବାରୁ ଓ ନିବେଶ ତୁଳନାରେ ଅଧିକ ଲାଭ ମିଳୁଥିବାରୁ ଆଗକୁ ଏହି ବ୍ୟବସାୟ ଚାଲୁ ରହିବ ବୋଲି କୁହାଯାଇଛି। ଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ଅନ୍ୟ ଜଣେ ସଭ୍ୟା କହନ୍ତି, ବିଷମ କଟକ, ହାଟ ମୁନିଗୁଡ଼ା ଓ ଲାଞ୍ଜିଗଡ଼ ଅଞ୍ଚଳରୁ ବ୍ୟବସାୟୀମାନେ ଏଠାକୁ ଆସି ଚାରା ନେଉଥିବାରୁ ବିକ୍ରି ପାଇଁ ହୋଇନଥାଏ ସମସ୍ୟା। ଆଗରେ ପକାଉଥିଲୁ ତଳି, ଭଲ ହେଲା ନାହିଁ, ଭଲ ହେଲା ନାହିଁ, ଏବେ ସେ ଭିତରେ ପକାଉଛୁ, ଟେଜାର ପକାଉଛୁ, ଏବେ ଭଲ ହେଉଛି। ଏବେ ଗଛକୁ ଟଙ୍କାଓଲା ବିକୁଛୁ, ଟଙ୍କାଓଲା ବିକି କରି ବିଷମ କଟେରିଆ, ଆହୁରି ମୁନିଗୁଡ଼ା ଏରିଆ, ଏ ଜଲଦପୁର ଏରିଆ, କୁଣ୍ଡାବାଲି, ଲାଞ୍ଜିଗଡ଼, ସେ କେବଡ଼ା ତଲା ସବୁ ଖୁଜି ପଦର ଖୁଜି ଗୁଡ଼ା ହାଟମଣି ଗୁଡ଼ା ସବୁ ନେଉଛ, ଆମକୁ ଲାଭ ମିଳୁଛି। ତଳି ନେଇଗଲେ ଆଜ୍ଞା କିଏ 2,000 କି 3,000 କି 1,000 କି 1,500 ନେଇଯାଉଛ, ପଇସା ଆରି ବେଖନେ ବାନ୍ଧୁ। ଚାରା ଉତ୍ପାଦନ ଜରିଆରେ ରୋଜଗାରର ବାଟ ପାଇଥିବା ମହିଳା ଦଳ ଏବେ ପରୋକ୍ଷ ଭାବରେ ଅନେକଙ୍କ ଜୀବିକାରେ ହୋଇଛନ୍ତି ସହାୟକ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।